କରୁଛି ସମସ୍ତେ ଭଲରେ ଥିବେ। ମୋ ଝିଅ ଶୋଇଛି, ଟ୍ୟୁସନ୍ ଯିବ, ପାଠ କରିବ ଏଇନା। ଉଠିଲା ପରେ କେତେଥର ଡାକିଲା ପରେ ସେ ଉଠିବ ଏଇନା। ଉଠି କେତେ ପ୍ରକାର ସେ କେମିତି ହବ। ଗୁଲୁ ଉଠା ହବନି? ଗୁଲୁ ଏ ମାମା ପାଠ କରାହବନି? ଗୁଲୁ ଏଇ ଗଧ, ତୁ ଗଧ, ଉଠା ହବନି? ହଁ ଆରେ ଉଠା ହବନି? ଉଠା ହବ ନା ହବନି ଯେ? ପାଠ କରାହବନି? ପାଠ କରାହବନି? হ্যাঁ ମାମା ଏ ଗାଣ୍ଡି କେତେ ଝାଳ। ଉଠା ହବ ନା ନାଇଁ ଯେ? ହଁ ଉଠୁନୁ ଏ ଗଧ ଗଧ। ହେଇ ଉଠେ, ଉଠୁନୁ। ଏଇ ଉଠେ। ମାମା ଏଇ ପାଠ କରିବୁ ପୁରା, ପାଠ କରିବୁଟି? ସେଠୁ ଉଠିକି ଆସିକି କୋଳରେ ଶୋଉଛୁ କଣ ଯେ? হ্যাঁ গুলো উঠে উঠে উঠে, ওহো উঠে উঠে। ইয়ে কଣ ଯେ? ଶୀତ ଲାଗୁଛି ନା? ଉଠୁନୁ। ପାଠ କଲେ ବା ସାଇକେଲ ଚଲେଇବୁ। ଆଉ ଅଳ୍ପ ପାଠ ଅଛି ତୋର? ସାଇକେଲ ଚଲେଇବୁନି ତ? ତ ଉଠୁନୁ, ପାଠ କରିବୁ। 4ଟା ହେଲାଣି। ପାଠ ଲେଖୁ ଲେଖୁ ଡେରି ହବ ଯଦି ସାଇକେଲ ଚଲେଇ ପାରିବୁନି ଆଉ। ଗୁଲୁ ଉଠେ, ଉଠେ, ଆ ଆ କାନ୍ଦୁଛୁ କଣ ଯେ? ଏ କାଣ୍ଡି ଗଧ। ଗୋଟେ ଛୁଆ ଶୋଇକି ଏତକ କଣ୍ଢେଇକି ଘାଣ୍ଟୁଛି। ଯେତେବେଳେ ଯୋଉଟା ମନ ହେଲା ଉଠେ। ଏଇଟା ମୋ ଝିଅର ସାଇକେଲ ଏଠି ଥୁଆ ହେଇଛି, ଚଲେଇବ। ପାନ ଚାମড়ା